ମ୍ୟାଡାମ ସଚେତନ ନିହାତି ଦରକାର। ତା ସାଙ୍ଗରେ ଆପଣ ଯୋଉଟା କହିଲେ ଭ୍ୟାକ୍ସିନେସନ ଭ୍ୟାକ୍ସିନେସନ ପ୍ରୋଗ୍ରାମକୁ ବଢେଇ ଦେବା ଦରକାର, ଯୋଉଟା କି 45 ବର୍ଷ ଠୁ 60 ବର୍ଷ ଭିତରେ ଯୋଉଟା କୋମର୍ବିଡିଟି ଥିବ ତାକୁ ଦେଖିକିରି ଦବ। ସେଇଟା ମାନେ ପୁରା ଟୋଟାଲି ବର୍ତ୍ତମାନ 45 ଠୁ 60 ଏବୋଭ ପର୍ଯ୍ୟନ୍ତ ସମସ୍ତଙ୍କୁ ଟୀକାକରଣ କରାଯାଇପାରେ। ସରକାରଙ୍କ ପାଖରେ ଭ୍ୟାକ୍ସିନ ଭର୍ତ୍ତି ହେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ବାହାର ଦେଶକୁ ବି ଦିଆହଉଛି। ଆମ ଦେଶରେ ଆହୁରି ଯୋଉ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ଏତେ ମାନେ ଇଏ କରିଦେବା ଯୋଉଥିରେ କି ଗଭର୍ଣ୍ଣମେଣ୍ଟର ଯୋଉ ଭିଡ଼ ହଉଛି ସେଇ ଭିଡ଼ଟାକୁ କମେଇକିରି ପ୍ରାଇଭେଟ ହସ୍ପିଟାଲରୁ ଯୋଉ ପଇସା ଦେଇକିରି ଯୋଉ କିଛି ପେମେଣ୍ଟ ଦେଇକିରି, ଦେଖନ୍ତୁ ଆମେରିକାରେ ଗୋଟିଏ ହଉଛି ମିନିମମ ମାନେ ଡଲାର ହିସାବରେ ଦେଖିଲେ $50 ପର୍ଯ୍ୟନ୍ତ ମଧ୍ୟ ସେମାନେ ବିକୁଛନ୍ତି। ଆମର ଏଇଠି ଟଙ୍କା 250ରେ ଯଦି ଆମେ ଦେଇପାରିବା ଭ୍ୟାକ୍ସିନେସନ ପ୍ରାଇଭେଟରେ ବି ଲୋକଙ୍କୁ 45 ବର୍ଷଠୁ ଏବୋଭ କରିଦେଇପାରିବା, ଆଉ ଟିକେ ବଢିଯିବ ଟୀକାକରଣ, ସେଇଥିରେ ହୁଏତ ଆମେ ନିଶ୍ଚିତ ଭାବେ ଏଇ ଯୋଉ କରୋନାକୁ ରୋକିପାରିବା। କାହିଁକିନା ପରସେଣ୍ଟେଜ ଅଫ ଯୋଉ ଆମର ଭ୍ୟାକ୍ସିନ ଦ୍ୱାରା ଯୋଉ ଇମ୍ୟୁନିଟି ବଢିବ, ନିଶ୍ଚିତ ଭାବେ ଆମେ ଫ୍ରଣ୍ଟଲାଇନର ହେଲ୍ଥ ୱାର୍କରକୁ ଦେଲେ, ଆଗେ କରୋନା ମାନେ ଯେତେ ସବୁ ମାନେ ହେଲ୍ଥ ୱାର୍କରକୁ ଦେଲା ପରେ ଆମେ ବହୁତ କମିଗଲାଣି। ଆମ ମାନେ ଓଡ଼ିଶାରେ 4-5 ଲକ୍ଷ ଲୋକକୁ ଆମେ ଦେଇସାରିଲେଣି, ଏଇଟାକୁ ଯଦି ଆମେ ମିନିମମ 50 ଲକ୍ଷ କରିଦେଇପାରିବା ଗୋଟେ 15 ଦିନ କି 20 ଦିନ ଭିତରେ, ହୁଏତ ଆମେ ବହୁତ କମେଇ ଦେଇପାରିବା। ସେଇଟା ଯଦି ନ କଲିବେ ତାହେଲେ ସରକାର ଯେତେ ଚେଷ୍ଟା କଲେ ବି ଲୋକ ମାନିବେ ନାହିଁ। ଆଉ